ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି। ସାଇବର ଫ୍ରଡ୍ ମାନେ ନୂଆ ନୂଆ ତରିକାରେ ଲୋକମାନଙ୍କୁ ଠକୁଛନ୍ତି। ଏଇ ଲାଷ୍ଟ 25 ଦିନରେ 50 ଲକ୍ଷର ସାଇବର ଫ୍ରଡ୍ ହେଇଛି। ଯେଉଁଥିରେ ଦେଖନ୍ତୁ ଯେ ପ୍ରାୟ ଲୋକଙ୍କର UPIରେ ବେଶୀ ଫ୍ରଡ୍ ହେଉଛି। UPI ମେଥଡ୍ ମାନେ ନା ଆପଣଙ୍କର ଆସିବ ଫୋନ୍ ପେ, ଗୁଗୁଲ୍ ପେ, ଯେଉଁଥିରେ ଯେ ଆପଣଙ୍କୁ ଆମେ ପେ କରୁଛୁ ଲେଖା ହେଇଥିବ, କିନ୍ତୁ ଦେଖିଲା ବେଳକୁ ଆପଣ ଯଦି କ୍ଲିକ୍ କରିଦେବେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିକି ଯାଉଛି। ତାପରେ ଆଉ ଆଉ ଗୋଟେ ପ୍ରକାର ଫ୍ରଡ୍ ହେଉଛି ଯେ ଆପଣଙ୍କର ଦେଖନ୍ତୁ ଆପଣଙ୍କର ୟୋନୋ ଆକାଉଣ୍ଟ ବ୍ୟାଙ୍କ ଅନଲାଇନ୍ SBI ବନ୍ଦ ହେଇଯିବ। ତାପରେ ଆଉ ଗୋଟେ ପ୍ରକାର ଫ୍ରଡ୍ ହେଉଛି ଯେ ଗୋଟେ ଆର୍ମି ଅଫିସର ମୁଁ ମାନେ ମୋର ପୋଷ୍ଟିଂ ହେଇଯାଇଛି ଆଉ କୁଆଡ଼େ ଟ୍ରାନ୍ସଫର୍ ହେଇଯାଇଛି, ମୁଁ ଜିନିଷ ଗୁଡ଼ା ସବୁ ଅଧା ରେଟ୍ରେ ବିକିବି, ସେଇଥିରେ ସବୁ ଫ୍ରଡ୍ ହେଉଛି। ଆପଣ ଦେଖନ୍ତୁ ଯେ ଯେତେବେଳେ ଆପଣଙ୍କର ଏଇ ପ୍ରକାର ଯେଉଁ ସବୁ ଫ୍ରଡ୍ ହେଉଛି ଏଥିରେ ଗୋଟେ ସଲ୍ୟୁସନ୍ ହେଲା ଆୱେର୍ନେସ୍। ଆମେ ଯେତେ ଆୱେର୍ ହେବା ସେତେ ଏଭଳିଆ ଫ୍ରଡ୍ରୁ ବଞ୍ଚିବା। ଆଉ ଆୱେର୍ନେସ୍ ପାଇଁ ଆମକୁ ମଝିରେ ମଝିରେ ଆପଣ ଯଦି ସୋସିଆଲ୍ ମିଡ଼ିଆରେ ଆପଣଙ୍କୁ ସବୁବେଳେ ଟଚ୍ରେ ରହିବାକୁ ପଡ଼ିବ ଏଇଭଳିଆ ଜିନିଷ କ'ଣ ନୂଆ ନୂଆ ଫ୍ରଡ୍ ହେଉଛି ଆୱେର୍ନେସ୍ ପାଇଁ। ଏସବୁ ପ୍ରୋଗ୍ରାମ୍ ଦେଖିଲେ ତ ଆୱେର୍ ହେବେ, ସେଥିପାଇଁ ସୋସିଆଲ୍ ମିଡ଼ିଆରେ ଟିଭିରେ ଆପଣ ଯଦି ଟଚ୍ରେ ରହିବେ ଆମେ ଏଇଭଳିଆ ଫ୍ରଡ୍। ଆଉ ଫ୍ରଡ୍ ବି ଏହା ନୁହଁ ଯେ ସବୁ ନୂଆ ନୂଆ ପୁରା ନୂଆ ଫ୍ରଡ୍ ଆସୁଛି, ଫ୍ରଡ୍ ସେହି ପ୍ରକାର ଫ୍ରଡ୍ କିନ୍ତୁ ନୂଆ ନୂଆ ମାନେ ନୂଆ ନୂଆ ଟେକ୍ନୋଲୋଜିରେ ମାନେ କ'ଣ ସେଇ ଆର୍ମି ଲୋକ କହୁଛନ୍ତି ଆମେ ଘର ଏବେ ସିଫ୍ଟ କରିବୁ ଅଧା ରେଟ୍ରେ ବିକିବୁ, ସେଇ ଆର୍ମି ଲୋକ ଆପଣ ଯଦି OLX ଆଡ଼୍ ଦେବେ ସେ ଫୋନ୍ କରିବେ ଯେ ମୁଁ ଆର୍ମିରୁ କହୁଛି ଆଉ ଆପଣଙ୍କର ମୁଁ ଏଇ ଜିନିଷଟା କିଣିବି। ସେଥିପାଇଁ ଆମର ଜାଣନ୍ତୁ ଯେ ଗୋଟେ ଗୋଲ୍ଡେନ୍ ରୁଲ୍ ହେଲା ଯେ ଆପଣ କେଉଁ ଅଚିହ୍ନା ଲୋକର ଯଦି ମେସେଜ୍ ଆସୁଛି ଆଉ ଫାଇନାନ୍ସିଆଲ କଥା କହୁଛି ବା କିଛି ଗୋଟେ ଲିଙ୍କ ପଠାଉଛି, ଅଚିହ୍ନା ଲୋକ ସହିତ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବେନି। କିମ୍ବା ସେ ଯଦି କିଛି ଗୋଟେ ସଫ୍ଟୱେୟାର ଲୋଡ଼୍ କରିବାକୁ କହିବ ଯେମିତି AnyDesk, କ୍ୱିକ୍ ସପୋର୍ଟ, ଏସବୁ ଲୋଡ଼୍ କରିବେନି, ଯଦି ନ କରିବେ ଆଉ ଅନାବନା ସାଇଟ୍ରୁ ଇ କମର୍ସ ସାଇଟ୍ରୁ କିଛି ଜିନିଷ କିଣିବେନି, ବ୍ରାଣ୍ଡେଡ଼୍ ୱେବସାଇଟ୍ରୁ କିଣିବେ, ତାହେଲେ ଏପରି ସାଇବର ଫ୍ରଡ଼୍ରୁ ବଞ୍ଚିପାରିବେ। ମନରେ କୋହ ଓ କ୍ରୋଧ କୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।